ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ like, share, comment and subscribe କରିବାକୁ ଭୁଲିବେନି। ବିଳମ୍ବିତ ମୌସୁମୀ ଆଣ୍ଠେଇଛି କପା ଚାଷ, ପଡ଼ିଆ ପଡ଼ିଛି 71,000 ହେକ୍ଟର। ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। 90% ଜିଲ୍ଲାରେ ମୌସୁମୀ ବର୍ଷା ବି ହେଲାଣି। ହେଲେ ବଲାଙ୍ଗୀର ଜିଲ୍ଲାରେ ଚାଷୀ ବର୍ଷାକୁ ଚାହିଁ ବସିଛି। ଏଥର ଜିଲ୍ଲାରେ ଜୁନ୍ ମାସର ସ୍ୱାଭାବିକ ବର୍ଷାଠୁ 60% କମ୍ ବର୍ଷା ହୋଇଛି। ତେଣୁ ଚାଷୀ ପ୍ରସ୍ତୁତ ଥିଲେ ବି ଚାଷ ଆରମ୍ଭ କରିପାରିନାହିଁ। ଚାଲନ୍ତୁ 2 ନମ୍ବର ଖବର ଉପରେ ନଜର ପକାଇବା। ପ୍ୟାରିସ୍ ଅଲିମ୍ପିକ୍ 2024 ହକି ଇଣ୍ଡିଆ ପୁରୁଷ ଦଳ ଘୋଷଣା, ଓଡ଼ିଆ ଖେଳାଳି ଅମିତ ରୋହିତ ଦାସ ସାମିଲ। ଆଗାମୀ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଭାରତୀୟ ପୁରୁଷ ହକି ଦଳ ଘୋଷଣା କରାଯାଇଛି। ଏହି ତାଲିକାରେ 5 ଜଣ ଡେବ୍ୟୁଣ୍ଟ ରହିଛନ୍ତି। ଦଳର ନେତୃତ୍ୱ ହରମନପ୍ରୀତ ସିଂ ନେବେ। ଉପ-ଅଧିନାୟକ ଭାବରେ ହାର୍ଦ୍ଦିକ ସିଂଙ୍କୁ ଦଳରେ ସାମିଲ କରାଯାଇଛି। ଅଲିମ୍ପିକ୍ସ ଦଳରେ ଅମିତ ରୋହିତ ଦାସ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ସାମିଲ ହୋଇଛନ୍ତି। ଜର୍ମାନପ୍ରୀତ ସିଂ, ସଞ୍ଜୟ ରାଜ କୁମାର ପାଲ, ଅଭିଷେକ ଏବଂ ସୁଖଜିତ ସିଂ ଏହି 5 ଖେଳାଳି ପ୍ୟାରିସରେ ଅଲିମ୍ପିକ୍ସ ପଦାର୍ପଣ କରିବାକୁ ଯାଉଛନ୍ତି। 3 ନମ୍ବର ଖବର ଉପରେ ନଜର ପକାଇବା। ନୂଆ ଇନିଂସ ଆରମ୍ଭ କଲେ କପିଲ ଦେବ। ଭାରତୀୟ କ୍ରିକେଟର କପିଲ ଦେବ ନୂଆ ଇନିଂସ ଆରମ୍ଭ କରିଛନ୍ତି। 1983 ମସିହାରେ ତାଙ୍କ ଅଧିନାୟକତ୍ୱରେ ଭାରତ ପାଇଁ ବିଶ୍ୱକପ୍ ଆଣିଥିବା କପିଲ ଏବେ ନୂଆ ପଦବୀରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ କ୍ରିକେଟର ପରେ ସେ ଏବେ ଗଲ୍ଫ ଖେଳରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ପ୍ରଫେସନାଲ ଗଲ୍ଫ ଟୁର୍ ଅଫ୍ ଇଣ୍ଡିଆର ନୂତନ ଅଧ୍ୟକ୍ଷ ଭାବେ କପିଲ ଦେବ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ ପିଜିଟିଆଇ ସହିତ ଜଡ଼ିତ ଅଛନ୍ତି ଏବଂ ବର୍ତ୍ତମାନ ସେ ଏହି ପୋଷ୍ଟରୁ ଏକ ନୂତନ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି।